ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଆଜ୍ଞା ଝାଡା ଗଲା ବେଳେ ନାଳ ପଡୁଛି। ଝାଡା କଲା ବେଳେ ନାଳ ପଡୁଛି। ଆଜ୍ଞା। ନାଳ ପଟେ ଯାଉନି, ଯୋଉ ପଟେ ବ୍ରିଜ ପଡିଛି କି ବାଉଁଶ ଫାଉଁଶ ପୋଲ ପଡିଛି ସେଇ ପଟେ ପଳାଅ। କାହିଁକି ଯାଉଛ ନାଇଁ ନାଳ ଆଜ୍ଞା ପଟେ? ନାଇଁ ଆଜ୍ଞା ଝାଡା ରେ ନାଳ ପଡୁଛି। ଓ ଝାଡା ରେ ନାଳ ପଡୁଛି। ଆଜ୍ଞା ଆଜ୍ଞା ଆଚ୍ଛା, ଆଉ କଣ ଆଜ୍ଞା ହଉଛି? ଆଜ୍ଞା ଝାଡା ଟା ଜମା କ୍ଲିୟର ହଉନି। କଣ କହୁଛନ୍ତି? ଆଚ୍ଛା, ସେଗୁଡା ଟେନସନ କିଛି ହୁଅନ୍ତୁନି, ସେଗୁଡା ଡାଇଜେସନ ପ୍ରୋବ୍ଲେମ, ନର୍ମାଲ ପ୍ରୋବ୍ଲେମ। ଆଜ୍ଞା ଆପଣ ଯେତେବେଳେ ଝାଡା ଯାଉଛନ୍ତି ଆଜ୍ଞା ଟିକେ ଟିକେ ଗୁଡାକୁ ଘଷନ୍ତୁ। ଆଜ୍ଞା ଆଜ୍ଞା ନମସ୍କାର। ନମସ୍କାର। ଆରେ ଏମିତି କଣ ଚାଲିଛ? କିଏ କହିଲ ତମେ? ଆଜ୍ଞା ମୁଁ ଥରେ ଯୋଉ ଆସିଥିଲି ଆଗରୁ। ଆରେ ସେଇ ଯୋଉ କେହି ଯୋଉ କହୁନ। ଆଜ୍ଞା ସେଇ ଯୋଉ ଝାଡା। ଆରେ ଝାଡାରୁ ମୁଁ କଣ ମନେ ରଖିବି ଲୋକଙ୍କୁ? କଣ ହେଇଛି କୁହ କୁହ। ମାଲୋ ସାର୍ ସେଇ ଯୋଉ ଗୁଡା ଘଷିବା କଥା କହୁନଥିଲେ। ଆରେ ହଁ, ଲାଜ କରୁଛ କଣ? ଆରେ ଗୁଡାକୁ ଘଷିଲେ ଏବେ ତ ଝାଡା କ୍ଲିୟର ହଉଥିବ। ଲୋକ ପ୍ରାୟ ଇଣ୍ଡାଇଜେସନ କେସରେ ଲୋକ ଟିକେ ଗୁଡାକୁ ଘଷିଦେଲେ ଝାଡା ନା ସାର୍ ପୁରା ଘା ଫା ହେଇଗଲା। ହେଁ? ଘା ଫା ହେଇଗଲା।